ଜୟ ମା ଦକ୍ଷିଣକାଳୀ। ଆଜି ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ବାହାରି ପଡ଼ିଥିଲୁ ମେରୁ ଯାତ୍ରା ଦେଖିବା ପାଇଁ। ଲୋକମାନେ ଫେରିଲା ଆସି ଆମେ ଯାଉଥିଲୁ, କାହିଁକିନା ଟିକେ ଲେଟ୍ ହେଇଯାଇଥିଲା କହିକି। ଏଠି ଆମର ବାଟରେ ପଣା ବଣ୍ଟା ହେଉଥିଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଆମର ମିନି ବଜାର ବି ଏଠି ଆସିଥିଲା। ମେରୁ ପୂଜା ସରିଯାଇଥିଲା, ତଥାପି ବହୁତ ଭିଡ଼ ଜମିଥିଲା। ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ମେରୁ ପୂଜା ସରିଲା ପରେ ବି ଫିର୍ ବି ବହୁତ ଭିଡ଼ ଜମିଥିଲା। ପୁଣି ଥରେ ବର୍ଷକ ଅପେକ୍ଷା ରହିଲା ମାଆଙ୍କ ପାଇଁ। ତେବେ ମା ସିଂହାସନରେ ବସିଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନଙ୍କ ବି ବହୁତ ଭିଡ଼ ଜମିଛି। ପଳେଇ ଆସିଥିଲୁ ଟିକେ ମିନି ବଜାର। ଆମ ଲାଡୁଲ କହୁଥିଲା, ଯେତିକି ଖେଳନା ଜିନିଷ ଅଛି ସବୁ ଯାକ ମୁଁ ଘରୁ ଧରି ଯିବି। ତ ବର୍ଷା ହେଇଯାଇଥିଲା କହି ସବୁ ଖେଳନା ଆମର ତିନ୍ତି ଯାଇଥିଲା। କଣ୍ଢେଇ ଯାକୁ ତ ପୁରା ଜ୍ୱର ହେଇଯାଇଥିଲା। ସେଥିଯୋଗୁଁ ଆମେ ଲାଡୁଲ ପାଇଁ ଗୋଟେ ବି କଣ୍ଢେଇ କିଣିନଥିଲୁ। ଜ୍ୱର ହେଇଯାଇଥିଲା, କ'ଣ କରୁ କିଣିକି? ତ ଆମେ ଟିକେ ଦେଖି ଦେଖି ପଳେଇ ଆସିଥିଲୁ ଆଉ କିଛି ବି କିଣି ନଥିଲୁ। କିଣିଥିଲୁ, ଆପଣମାନଙ୍କୁ ପଛେ କହିବି ମୁଁ। ତାପରେ ଚୁଡ଼ି ଦେଖିବାକୁ ପଳେଇ ଆସିଥିଲୁ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପଡ଼ିଥିଲା ସେଠି। କିଛି ଚୁଡ଼ି କିଣିଥିଲି ମୁଁ। ଆମ ଝିଅକୁ ଦେଖନ୍ତୁ, ସେ କେମିତି ଫୁଲେଇ ହେଉଛି। ତାପରେ ଏଠି ଆମର ପଣା ବଣ୍ଟା ହେଉଥିଲା, ତ ପଣା ଟିକେ ଟିକେ ପିଇ ଦେଇଥିଲୁ। ଦେଖୁନାହାନ୍ତି, ଷଣ୍ଢ ମହାପ୍ରଭୁ କେମିତି ଭୋକ ହେଉଛି। ବୁଲାବୁଲି ସହିତ ଖାଇବାକୁ ଟିକେ ପଳେଇ ଆସିଥିଲୁ। ତ ଭିତରେ ଧୂଳି ଉଡ଼ୁଥିଲା, ତ ଆମେ ମାର୍କେଟ ଭିତରକୁ ପଳେଇ ଯାଇଥିଲୁ। ତାପରେ ଚାଟ୍ ଖାଇଥିଲୁ, ତାପରେ ଖାଇଥିଲୁ ଚାଉମିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।